24 ଘଣ୍ଟାରେ ଓଡ଼ିଶାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଜଗତସିଂହପୁର ଜିଲ୍ଲାର ରଘୁନାଥପୁରଠାରେ 22 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ରାତ୍ରି ତାପମାତ୍ରା ମଧ୍ୟ କିଛି ଅଞ୍ଚଳରେ ସାମାନ୍ୟ ତଳକୁ ଖସିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଆମର 1-2 ଡିଗ୍ରୀ ତଳକୁ ଖସିଥିବା ଯାଏ ବେଳେ ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ 0.1-1.2 ଯାଏଁ ତଳକୁ ତାପମାତ୍ରା ଖସିଛି। ସର୍ବାଧିକ ଯେଉଁ ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଇଛି ତା ଆଭ୍ୟନ୍ତରୀଣରେ ଲକ୍ଷ୍ୟ କରାଯାଉଛି, ଉପକୂଳରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ରହିଛି। ତା ଛଡ଼ା ଯଦି ଦେଖିବା ଆପଣଙ୍କର ଯେଉଁ ବ୍ୟବଧାନ ରହୁଛି, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟବଧାନ 3-5 ଡିଗ୍ରୀ ଯାଏଁ ଥିବାବେଳେ ଆମର ଆଭ୍ୟନ୍ତରୀଣରେ ମଧ୍ୟ 4-5 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ବ୍ୟବଧାନ ରହିଛି। ସର୍ବାଧିକ ବ୍ୟବଧାନ କଥା ଯଦି କହିବା, ଫୁଲବାଣୀରେ 8.4 ଡିଗ୍ରୀ ଥିବାବେଳେ ଅନୁଗୁଳ 6.6, ସମ୍ବଲପୁରରେ 6.2, ଭୁବନେଶ୍ୱରରେ 5.7 ଏବଂ ଗୋପାଳପୁରରେ 5.5 ଡିଗ୍ରୀ ସେଲସିୟସ ବ୍ୟବଧାନ ରହିଛି। ଯେଉଁ ଆମର ଦୃଶ୍ୟମାନ ହୋଇଛି ଯେଉଁ କୁହୁଡ଼ି, ବଲାଙ୍ଗୀରଠାରେ ଆମର ଅତି ଘନ କୁହୁଡ଼ି ଦୃଶ୍ୟମାନ ରହିଛି, ଯେଉଁଠି ଦୃଶ୍ୟମାନ ଦୂରତା 30 ମିଟର ଥିଲାବେଳେ ଫୁଲବାଣୀରେ 70 ମିଟର ଏବଂ ଟିଟିଲାଗଡ଼ରେ 100 ମିଟର, ଯେଉଁଟାକି ଘନ କୁହୁଡ଼ିର ଅନ୍ତର୍ଭୁକ୍ତ। ସେହିପରି ଅନୁଗୁଳ, ଗୋପାଳପୁର, ଭବାନୀପାଟଣାଠାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ତାପରେ ବର୍ତ୍ତମାନ ଆମର ଓଡ଼ିଶା ଉପରେ ବିଶେଷ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ ଦେଖିବା ଆଗାମୀ 24 ଘଣ୍ଟା ପାଇଁ ଆମର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ରାତ୍ରି ତାପମାତ୍ରା ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରା 3-5 ଡିଗ୍ରୀ ପର୍ଯ୍ୟନ୍ତ ତଳୁ ଖସିବାର ସମ୍ଭାବନା ରହିଛି ଏବଂ ଶୀତ ବର୍ତ୍ତମାନ ଆଗାମୀ 2-3 ଦିନ ମଧ୍ୟରେ ସ୍ୱାଭାବିକ ରହିବ। ତା ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।